ଆପଣ ନିଜେ ବନେଇଛନ୍ତି ଏଟାକୁ? ଆଜ୍ଞା ବନେଇଛି। ହାଇ ଫ୍ରେଣ୍ଡସ୍, ଆଜି ଆମେ ଦୁଇ ଜଣ ଆସିଛୁ ଡଙ୍ଗାରେ ବସି ଆପଣ ଦେଖେଇବୁ ପୁରା ଗଡ଼ଗଡ଼ିଆର ଡଙ୍ଗା ବସାଣି ପୁରା ଆପଣ ଦେଖେଇବୁ। ଆଜି ଆମେ ଦେଖେଇବୁ ଡଙ୍ଗାରେ ବସିକି ଆପଣଙ୍କୁ ପୁରା ଗଡ଼ଗଡ଼ିଆର ଏମୁଣ୍ଡ ସେମୁଣ୍ଡ ଯାଇକି ଫୁଲ୍ ଭିଡ଼ିଓ ଡଙ୍ଗା କ'ଣ କେମିତି ସବୁ ବସାଉଛନ୍ତି ତ ଭିଡ଼ିଓରେ ବନେଇଥାନ୍ତୁ, ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ବୟାଳିଶ ମୌଜାର ଆମର ପଞ୍ଚାୟତ ଅଫିସ୍ ପଛପଟେ ଯେଉଁ ପୋଖରୀଟା ଅଛି ବାଲି ପୋଖରୀ, ସେଇଠି ଆମେ ଦୁଇ ଭାଇ ଭଉଣୀ ମିଶି ଆସି ବସାଉଛୁ ଡଙ୍ଗା। ମୁଁ ବି ଗୋଟେ ଛୋଟ ଡଙ୍ଗାଟେ ବସେଇ ଦେଇଛି ଆଉ। ଦେଖନ୍ତୁ ଫୁଲ୍ ଭିଡ଼ିଓ ଅଛି ଆଗକୁ। ବହୁତ ମାନେ ବହୁତ ଜାଗାରେ ଆମେ ବୁଲି ଆମେ ଭିଡ଼ିଓ କରିଛୁ। ଦେଖନ୍ତୁ ଧର୍ମ ଡଙ୍ଗା, ଇଏ ହେଉଛି ଆମ ସାହି ଲୋକ ସବୁ ଏମାନେ ଅଛନ୍ତି ଏଠି। ଡଙ୍ଗା ଭସା ଚାଲିଛି। ଏ ଆଉ ଗୋଟେ ଡଙ୍ଗା ଭସେଇଲେ। ଇଏ ମୋ ଭଉଣୀ, ନାଁ ହେଉଛି ଅନୁରାଧା। ଡଙ୍ଗା ଏମିତି ଦେଖନ୍ତୁ ବହୁତ ମାନେ ବହୁତ ଲୋକ ବସାଉଛନ୍ତି। ସମସ୍ତଙ୍କର କିଛି ଭିଡ଼ିଓ ପଡ଼ିଛି। ହୁଏତ ଆପଣଙ୍କର ଭିଡ଼ିଓ ବି ଏଥିରେ ଥାଇପାରେ, ତ ସ୍କିପ୍ ନ କରି ଦେଖନ୍ତୁ ଭିଡ଼ିଓ ଟିକେ। ଛତ୍ର ବଜାର ପାଖରେ ଗଲାବେଳକୁ ସେଇ ପାଖାପାଖିରେ ଆମେ ସେଇଠି ଆସିକି ପହଞ୍ଚିଗଲୁଣୁ। ତ ସେଇଠି ଯିବା ଦେଖିବା। ଗୋଟେ ଭଲ ମୂର୍ତ୍ତିଟେ କାର୍ତ୍ତିକେଶ୍ୱର ମୂର୍ତ୍ତି ହେଇଛି। ବହୁତ ଏତେ ସକାଳୁ ବହୁତ ଭିଡ଼, ପାଖାପାଖି 4:30ରେ ଏତେ ଭିଡ଼। ଡଙ୍ଗା ବସେ ବାପାରେ କି ଲୋକ, ବହୁତ ଲୋକ ଅଛନ୍ତି। ତ ଯିବା ଦେଖିଯିବା ସେଠି କ'ଣ କେମିତି ଡଙ୍ଗା ବସା ଚାଲିଛି। ବଢ଼ିଆ ଭଲ ହେଇଛି, ହେଲେ ଟିକେ ତୁଠ ଟିକେ ନାହିଁ ଏଠି। ଦେଖନ୍ତୁ ଡଙ୍ଗା ଉଡ଼େଇକି ପାଣି ମାନେ ଏଠି କାଦୁଅ ବି ଟିକେ ଅଧିକ ବେଶୀ ଅଛି, ଆଉ ତୁଠ ନାହିଁ ଏଠି, କିନ୍ତୁ ଲୋକ ବହୁତ ଅଛନ୍ତି ଏଠି। ହେଉଛି ଜଷ୍ଟ ଛତ୍ରପୂଜାରେ ଏଣ୍ଟ୍ରି କଲାବେଳକୁ ଡାହାଣ ପଟେ ଆପଣ ସେଇଠି ଆମେ ଆଗକୁ ବି ଯିବା। ଏଇଟା ଦେଖନ୍ତୁ କେନାଲଟା, ଏଇଟା କେନାଲରୁ ଆସୁଛି ପାଣି, ଡଙ୍ଗା ଭାସି ଆସୁଛି ଆଉ। ଭସା ଭସି ସରିଲାଣି, କିଏ ଆସୁଛି କିଏ ଭସେଇ ଯାଉଛନ୍ତି। ତଥାପି ଟାଇମ୍ ବହୁତ ହେଇଗଲାଣି। ଇଏ ଚନ୍ଦ୍ର ଯେଉଁ ଗ୍ରହଣ ଲାଗିବ ସେଥିପାଇଁ ଇଏ ସବୁ ମାନେ ଜଲ୍ଦି ସବୁ ଆସିକି ବସାଉଛନ୍ତି। ନହେଲେ ଆର୍ଥର ତ ବାପତି 10ଟା ଯାକେ ବସାଉଛନ୍ତି, କିଏ ଆସିକି ଲେଟ୍ରେ ସବୁ ବସାଉଛନ୍ତି। ରାଣୀହାଟ ସପେଟି ସାହି ପୂଜା କମିଟି ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଠିକାର କାର୍ତ୍ତିକେଶ୍ୱର ଠାକୁର ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ତାଙ୍କର ଗୋଟେ ଭୋଜି ଦେଉଛନ୍ତି, ଗୋଟେ ଟିଫିନ୍ ଟାଇପ୍ର ଗୋଟେ ସକାଳର। ଇଏ ହେଉଛି ତାଙ୍କ ପୂଜା କମିଟି ତରଫରୁ ଏଇଟା। ଆପଣ ଯଦି ଆସିଥିବେ ନିଶ୍ଚିନ୍ତ ଏଇଠି ଖାଇଥିବେ, ବୁଲିବାଲିକି ଯାଇଥିବେ। ଡଙ୍ଗା ଭଲ ଡଙ୍ଗା ଟିକେ ବସିଥିବେ। ବସେଇବି ଆପଣ ଶୁଣନ୍ତି, ପସନ୍ଦ। ଇଏ ବର୍ତ୍ତମାନ ଆସି ପହଞ୍ଚିଲୁ ବାଲିଯାତ୍ରା ପାଖରେ, ମାନେ ଗଡ଼ଗଡ଼ିଆ ଘାଟ। ଏଇଟା ହେଉଛି ମୋର ଥିଲା, ଏଇଟା ମେନ୍। ଏଇଠି ଆସିକି ଆପଣଙ୍କୁ ପୁରା ମାନେ ଦେଖେଇ ଭିତରକୁ। ଚାଲନ୍ତୁ ଯିବା ଭିତରକୁ ଯିବା ଟିକେ। ଏଇଟା ହେଉଛି ଛକଟା, ମାନେ ସେଇ ବାରବାଟୀ ଛକଟା। ଇଏ ଗୋଟେ ଡଙ୍ଗା ମାନେ କାଲି ଏଇଟା ହେଇଥିଲା, ସରିଯାଇଛି। ବହୁତ ଗୁଡ଼ିଏ ଡଙ୍ଗା ଏଇଠି ଅଛି। ବହୁତ ଲୋକ ହେଇଛନ୍ତି, ମାନେ ବହୁତ ଆଡ଼ୁ ଲୋକ ଆଇଛନ୍ତି ଏଠି ସବୁ, ମାନେ ବହୁତ ଭିଡ଼ ଅଛି। ତ ମୁଁ ଆପଣ ଡଙ୍ଗାରେ ବସି ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଯାଉଛୁ ଗୋଟେ ଡଙ୍ଗାବାଲା କତିକି ବୁଝିବା ପାଇଁ, ବୁଝିକି ଆପଣ ଡଙ୍ଗାରେ ବସିକିନି ପୁରା ସାମ୍ନାରୁ ଫ୍ରଣ୍ଟରୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇବୁ। ତ ଯିବା, ଚାଲ ଯାଉଛୁ। ତ ଡଙ୍ଗାରେ ବସି କରିବା। ହଁ
ଡଙ୍ଗାବାଲା ଯାଇଛି ବୁଝିବା ପାଇଁ। हाय कर ହାଏ ଇଏ ହେଉଛି ଗଡ଼ଗଡ଼ିଆର ଦୃଶ୍ୟ ଦେଖ, ମାନେ ଡଙ୍ଗାରେ ବର୍ତ୍ତମାନ ଆମେ ବସି ଯାଇଛୁ, ମାନେ ଗିମ୍ବଲ ଟାଇପ୍ର ଲାଗୁଛି କ୍ୟାମେରାଟା, ପାଣିଟା ନା ହଲୁଛି ଯେଉଁ ବଢ଼ିଆ ଲାଗୁଛି ବହୁତ, ମାନେ ଅନ୍ଧାର ଥିଲା ବେଳେ ବହୁତ ଲୋକ ଥିଲେ, ଏବେ ଅନ୍ଧାର କମ୍ଫର୍ଟ ଚାଲିଲାଣି, ଲୋକ କମିଗଲାଣି। ସେତେବେଳେ ଆମେ ସିଆଡ଼ୁ ଭିଡ଼ିଓ କରି କରି ଆସିଲା ବେଳକୁ ଲେଟ୍ ହେଇଗଲା। ବହୁତ ତଥାପି ବହୁତ ଲୋକ ଅଛନ୍ତି, ଆହୁରି ଆଗକୁ ବହୁତ ଲୋକ ଅଛନ୍ତି। ତାପରେ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। आगे पानी इधर इतना पानी जानते हैं देखा। ଆମ ଚ୍ୟାନେଲକୁ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖରେ, ଯଦି ଆପଣଙ୍କର ବି ଫେସ୍ ଏଥିରେ ଥିବ ତ ଦେଖନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ ଯେ ନାଇଁ ଆମେ ଏଇଠି ଯାଇଥିଲୁ, ଆମର ବି ଭିଡ଼ିଓ ହେଇଛି। भाई बुलीगला वो बुली लगी ଆଉ ଡଙ୍ଗା ବୁଲା ହେଲା ଏଇଠି। ହଁ ହଁ ବାସ୍ ବାସ୍ ଇଏ ଗୋଟେ କୁନି ଡଙ୍ଗାଟେ ଭାସି ଆସୁଛି। ଟେକିଦେଲେ ସେମାନେ ରଖିଛନ୍ତି ସେ ସୁତୁଲି ବାନ୍ଧିକିନି ଏଇଟା। रखी जाइए ହଁ ହଁ ये ଛାଡ଼ି ଦିଅ। सुतुली बांधी रखी जाइए हाय कर दे ବହୁତ ବଡ଼ ଡଙ୍ଗାରେ କରିଛନ୍ତି ଗୋଟେ ଦି ଭାଇ ମିଶି କରିଛନ୍ତି ଆଉ। ପଚାରି ବୁଝିବା। देखा आपण निजे बनेछन एटा आज्ञा बनेଇଛି हाय फ्रेंड्स, तो बुलाबुली सरला एबे घर को जीवा। गड़गड़ियार पूरा एमुंड सेमुंड सब देखा सरीगला।